ପିଲାମାନେ ଆଜି ଆମେ ଗଣିତ ଖେଳର ପାଠ 1 ଚିତ୍ରକୁ ଚିହ୍ନିବା। ଆଜି ଦ୍ୱିତୀୟ ପିରିୟଡ଼ରେ ପୃଷ୍ଠା 4 ଏଠି ସୀମା କିଛି କାଗଜରେ ଏସବୁ ଆକୃତି ଦେଖୁଛ, ଏ ଆକୃତି ସବୁ କାଟିଛି ଆଉ ତାକୁ ନେଇକି ଏସବୁ ଚିତ୍ର କରିଅଛି। ବର୍ତ୍ତମାନ ଆମେ এই ଚିତ୍ରକୁ ଦେଖିକି এই ଆକୃତି ଗୁଡ଼ିକ କେତୋଟି ଲେଖାଏଁ ଅଛି ଗଣିକି ତଳ ସାରଣୀ ପୂରଣ କରିବ। ମୁଁ ଏଠି କରିଦେଇଛି। ଦେଖ ଚିତ୍ର କ, ଏ କ ଚିତ୍ରରେ ସାରଣୀ ଦେଖିବା। ବର୍ତ୍ତମାନ କ ଚିତ୍ର ଏଠି এই ଆକୃତି କେତୋଟି ଅଛି ଦେଖ ପିଲାମାନେ 1 2 3 3। ଠିକ୍ ସେହିପରି এই ଆକୃତି ଦେଖ, এই ଆକୃତି କେତୋଟି ଅଛି 1 2 3 4। ଏଠି ମୁଁ 4 ଲେଖିଛି। ବର୍ତ୍ତମାନ এই ଆକୃତି ଦେଖିବା ଚିତ୍ର କରେ ଅଛି ନା ନାହିଁ? ଅଛି ନାହିଁ, ତେଣୁ ଆମେ 0 ଲେଖିଛେ। ଏ ଆକୃତି ମଧ୍ୟ ନାହିଁ 0। ତ ପିଲାମାନେ ଖ ଗ ଚିତ୍ର, ଘ ଚିତ୍ର, ଙ ଚିତ୍ର, ଚ ଚିତ୍ରର କୁ ଦେଖିକି ଏସବୁ ଆକୃତି କେତୋଟି ଲେଖାଏଁ ଅଛି ନିଜେ ନିଜ ବହିରେ କରିବ। ଏଠି ମୁଁ ଗୋଟେ ଗୋଟେ କରି ଦେଇଛି। ତାପରେ ପୃଷ୍ଠା 5 କୁ ଯିବା। ଅଭ୍ୟାସ କାର୍ଯ୍ୟ ଆସିଲା। ଏଠି ଦେଖ 1 ନମ୍ବର କହିଛି ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଦେଖୁଛ ନା ଏଠି এই ଯେଉଁ ଚିତ୍ର এই ଧାଡ଼ିରେ ଅଛି ଆଉ ଗୋଟେ ତଳ ଧାଡ଼ି ଅଛି। ଏ ଚିତ୍ର ସମାନ ଏଇଟା, ତେଣୁ ଆମେ କ'ଣ କରିବା এই ଚିତ୍ରରୁ ଗାର ଟାଣିବା। ସେଇଭଳି এই ଯେଉଁ ଚିତ୍ର, ଏ ଚିତ୍ର ସମାନ ଆକୃତି ଅଛି, ତେଣୁ ଏଟାକୁ ଆମେ ଟାଣିବା। ପୁଣି ଏ ଆକୃତି ତଳର ଏ ଆକୃତି ସହିତ ସମାନ ଟାଣିଲେ। ସେଇଭଳି ବାକି 3ଟି ମଧ୍ୟ ତୁମେ ଦେଖିକି ନିଜେ କରିବ ତୁମ ବହିରେ। ହେଉଛି ପିଲାମାନେ? ପ୍ରଶ୍ନ 2। ପ୍ରଶ୍ନ 2ରେ ଦେଖ ଗୋଟେ ଚିତ୍ର ଦେଇଛି। ସେ ଆକୃତିକୁ ଯୋଡ଼ିକି ଗୋଟେ ସୁନ୍ଦର ଚିତ୍ର କରିଛି। ଗୋଟେ ପଶୁର ଚିତ୍ର। ବର୍ତ୍ତମାନ এই ଯେଉଁ ଦେଖ এই ଆକୃତି এই ଚିତ୍ରରେ କେତୋଟି ଅଛି ଗଣିବ। ଦେଖ এই ଆକୃତିଟା ଦେଖିବା। এটা ଅଛି 1 2 3 4 5 5ଟି ଅଛି, ତେଣୁ ଆମେ ଲେଖିପାରିବା ଏଠି এই ଆକୃତି କେତୋଟି ଅଛି 5। ସେଇଭଳି এই ଯେଉଁ ଆକୃତି ଦେଖୁଛ ଏଠି ଗଣିବା 1 2 এই ମୁଣ୍ଡଟା ପୁରାଟା ନା 3 4 5 6 7। ଏଠି ଆମେ ଲେଖିବା 7। ମୁଁ ଆଉ ଲେଖୁନି, ତମେ ସେଇଭଳି ବାକି ଶୂନ୍ୟସ୍ଥାନ ଗୁଡ଼ିକ ଦେଖିବ, ଠିକ୍ ସେ ଗଣିକି ଲେଖିବ। ହେଉଛି। ତାପରେ ଆସିବା ଆମେ ପ୍ରଶ୍ନ 3। ପ୍ରଶ୍ନ 3ରେ ଆମେ ଯେଉଁ ଆକୃତିକୁ ଚିହ୍ନିଲେ ଶିଖିଲେ ସେଇ ଆକୃତି ଦେଇଛି। ଦେଖ ଏଟାକୁ ଆମେ ଦେଖିଛେ, ଚିହ୍ନିଲେ ଅଛି। ଏଟା এই 4ଟି ଚିତ୍ର। ବର୍ତ୍ତମାନ এই 4ଟି ଚିତ୍ରକୁ ତଳ ଯେଉଁ ଘର ଅଛି ସେ ଘରେ କ'ଣ କରିବ, ସ୍କେଲ ପେନସିଲକୁ ବ୍ୟବହାର କରି ସୁନ୍ଦର କରି ଏଠି ଦେଖି କରିବ। ତ ଏତିକି ଥିଲା ଆଜିର ପାଠ। ପିଲାମାନେ ନିଜ ନିଜ ବହିରେ କରିବ। ଧନ୍ୟବାଦ।